ଜନଶୂନ୍ୟ ବର୍ତ୍ତମାନ କରୋନା ପାଇଁ, ଯେଉଁମାନେ ଅତ୍ୟନ୍ତ ଆବଶ୍ୟକ ଆମ୍ବୁଲାନ୍ସ ବା ପୋଲିସ କି ଯେଉଁମାନଙ୍କର ଅତି ଆବଶ୍ୟକ କାମ ରହୁଛି ସେମାନେ ଯାଉଛନ୍ତି। ଦେଖନ୍ତୁ କଟକ ବାଦାମବାଡ଼ି ଲିଙ୍କ ରୋଡ଼ରୁ ବାଦାମବାଡ଼ି ଜନଶୂନ୍ୟ, ରାସ୍ତାରେ ଖାଲି ବସ୍ ଥୁଆ ହେଇଛି, ରାସ୍ତା ପୁରା ଶୂନ୍ୟ, ବର୍ତ୍ତମାନ କେହି ବି ଗୋଟେ ଲୋକ ନାହାନ୍ତି, ଦିନବେଳା ଲୋକ ବି ଶୂନ୍ୟ। ବର୍ତ୍ତମାନ ଲକଡାଉନର ପ୍ରଭାବ ସମସ୍ତେ ମାନିଛନ୍ତି, ଅତି ଆବଶ୍ୟକ ଯିଏ ସେମାନେ ଯାଉଛନ୍ତି, ନହେଲେ ନାହିଁ। ସମସ୍ତେ ଘରେ ଅଛନ୍ତି, ଆପଣମାନେ ବି ଘରେ ରୁହନ୍ତୁ। ଆମର କରୋନା ଯେଉଁ ଭାଇରସ୍ ଅଛି ତାକୁ ଦୂରେଇବା ପାଇଁ ସରକାରକୁ ସମର୍ଥନ କରିବା, ନିଶ୍ଚିନ୍ତ ଏ ମହାମାରୀରୁ ଆମେ ବଞ୍ଚିତ ହୋଇପାରିବା।